ଓ ଏହାପରେ ପଞ୍ଚମ ବିନ୍ଦୁରେ ଦେଖିବା ମନୋନୀତ ପ୍ରାର୍ଥୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ। ଏବେ ଆମେ ଚତୁର୍ଥ ବିନ୍ଦୁ ଦେଖିବା ପ୍ରାର୍ଥୀ ମନୋନୟନ। ପ୍ରତ୍ୟେକ ମତଦାତାଙ୍କର ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ରହିଛି। ତାଙ୍କର ସର୍ବନିମ୍ନ ବୟସ ସୀମା ଅନ୍ୟୁନ ବର୍ଷ ହୋଇଥିବା ବାଞ୍ଛନୀୟ। ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ ମିଳିଥାଏ। ଏହା ବ୍ୟତୀତ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଙ୍କେତ ନିର୍ବାଚନ ଆୟୋଗ ଦେଇଥାନ୍ତି। ଦଳୀୟ ପ୍ରାର୍ଥୀ ନିଜ ଦଳର ଦଳୀୟ ଚିହ୍ନ ଦ୍ୱାରା ପରିଚିତ ହୁଅନ୍ତି। ଦେଖନ୍ତୁ, ଏଥର ରାଜ୍ୟ ବିଧାନସଭା ବିଧାୟକଙ୍କ ନିର୍ବାଚନରେ ଓଡ଼ିଶାରେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଜିତିଛନ୍ତି। ଜଣେ ହେଲେ କଟକ ବରମ୍ବାରେ ଶ୍ରୀ ବିଜୟ କୁମାର ଦଳ ବେହେରା ମାହାଙ୍ଗାରୁ ଶାରଦା ପ୍ରସାଦ ପ୍ରଧାନ ଓ ଯାଜପୁର ଧର୍ମଶାଳାରୁ ହିମାଂଶୁ ଶେଖର ସାହୁ। ଶ୍ରୀ ହିମାଂଶୁ ଶେଖର ସାହୁ ବାବୁ ବାଲଟି ଚିହ୍ନରେ ନିର୍ବାଚନ ଲଢୁଥିଲେ। ହିମାଂଶୁ ବାବୁଙ୍କୁ ସେ ବାଲଟି ଚିହ୍ନ ନିର୍ବାଚନ ଆୟୋଗ ଦେଇଥିଲେ। ପ୍ରଶ୍ନ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ କେତେ ହେବା ଦରକାର? ଏହାର ଉତ୍ତର ହେଲା ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 25 ବର୍ଷ ହେବା ଦରକାର। ପ୍ରଶ୍ନ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଙ୍କେତ କିଏ ପ୍ରଦାନ କରିଥାନ୍ତି? ଏହାର ଉତ୍ତର ହେଲା ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଙ୍କେତ ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି।